ଆମର ଏଇଟା 9th ଓପନ୍ ଇଣ୍ଡିଆନ୍ ଗେଟ୍ ବଲ୍ ଚମ୍ପିଅନସିପ୍। ଏଇଟା 15, 16, 17 କାଲିଠୁ ଆରମ୍ଭ ହେଇଛି, କାଲି କ୍ଲୋଜିଂ ହେବ। ଆମର ଏଇଟା ଅଲ୍ ଇଣ୍ଡିଆରୁ ବିଭିନ୍ନ ଷ୍ଟେଟ୍ରୁ ଆସିଛନ୍ତି, ଆପଣ ଦେଖୁଛନ୍ତି ମହାରାଷ୍ଟ୍ର, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ଏମିତି ବାହାରୁ 8ଟା ଟିମ୍ ଆସିଛନ୍ତି। ଆମର 4ଟା 12ଟା ଟିମ୍ ଅଛନ୍ତି, 3ଟା 4ଟା ଟିମ୍ ଆସିଛନ୍ତି, ଏଠୁ ଲୋକାଲ 2ଟା ଅଛନ୍ତି। ସୋ ଏଇ ଚମ୍ପିଅନସିପ୍ଟା 9th ହେଉଛି। ଆଗରୁ ମଝିରେ ଗୋଟେ 2 ବର୍ଷ ବ୍ରେକ୍ ହୋଇଯାଇଥିଲା, ବଟ୍ ଯେହେତୁ ଓଡ଼ିଶା ଗେଟ୍ ବଲ୍ ଆସୋସିଏସନ୍ ଇଜ୍ ଆଫିଲେଟେଡ୍ ବଡି ଅଫ୍ ଗେଟ୍ ବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଆଣ୍ଡ ହ୍ୱିଚ୍ ଇଜ୍ ଅଲ୍ସୋ ଆଫିଲେଟେଡ୍ ଟୁ ୱାର୍ଲଡ ଗେଟ୍ ବଲ୍ ୟୁନିଅନ୍, ତେଣୁ ଅଫିସିଆଲ୍ ଦିସ୍ ଇଜ୍ ଦ ପ୍ରୋସେସ୍। ଆମର 3 ଦିନ ପରେ ହେବ। ଏଇଠୁ ଟିମ୍ ସିଲେକ୍ସନ୍ ହୋଇକରି ଆମର ତାଇୱାନରେ ମେ ମାସରେ ମାଷ୍ଟର୍ସ ଗେଟ୍ ବଲ୍ ଚମ୍ପିଅନସିପ୍ ଅଛି, ସେଇଠିକି ଟିମ୍ ସିଲେକ୍ସନ୍ ହୋଇକି ଯିବେ। ବର୍ତ୍ତମାନ ସବୁଠୁ ଫାଷ୍ଟ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, କଳିଙ୍ଗ ଷ୍ଟାଡିୟମ୍ ଗେଟ୍ ବଲ୍ କରିବା ପାଇଁ ଆମକୁ ସହଯୋଗ ଦେଇଛନ୍ତି। ମୁଁ କ୍ରୀଡ଼ା ବିଭାଗରେ ସବୁ ଡିପାର୍ଟମେଣ୍ଟକୁ ମୁଁ ଧନ୍ୟବାଦ। ତାପରେ 9th ଅଲ୍ ଇଣ୍ଡିଆ ଓପନ୍ ଗେଟ୍ ବଲ୍ ଆଗରୁ ଏଠି 8ଥର ହୋଇସାରିଲା କଳିଙ୍ଗ ଷ୍ଟାଡିୟମ୍, ଏବେ ଭାରତରୁ ପାଖାପାଖି 12ଟା ଟିମ୍ ଆସିଛି, କେରଳା, ଓଡ଼ିଶା, ମହାରାଷ୍ଟ୍ର ବହୁତ ଟିମ୍ 12ଟା ଟିମ୍ ଷ୍ଟେଟ୍ ଆସିଛି। ବର୍ତ୍ତମାନ ମେନ୍ ୱମେନ୍ ବୋଥ୍ ଏଇଟା ଲିଗ୍ କମ୍ ନକ୍ଆଉଟ୍ ମ୍ୟାଚ୍, ଆଉ କାଲି କ୍ଲୋଜିଂ ଅଛି। ନିଶ୍ଚୟ ଆଶା କରୁଛି ଆମର ଓଡ଼ିଶା ଟିମ୍ ମେନ୍ ୱମେନ୍ ଟିମ୍ ଭଲ ରେଜଲ୍ଟ ଦେବ, କାହିଁକି ଆମେ ଆରଥର ଆମେ ଚମ୍ପିଅନ୍ ଓଡ଼ିଶା ମେନ୍ ୱମେନ୍ ଦୋନୋ ଟିମ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।